ଛୋଟ କାହାଣୀଟେ ଆପଣମାନଙ୍କୁ କହିବି, ମନ ଦେଇକି ଶୁଣିବେ, ନିଶ୍ଚିତ ଆପଣଙ୍କ ଜୀବନ ଉପରେ ତାହା ପ୍ରଭାବ ପକାଇବ। ଦିନେ ଗୋଟେ ଗାଁରେ କିଛି କୃଷକ ପରିବାର ଲୋକ ପାଖରେ ମିଶିକରି ରହୁଥିଲେ। ସେମାନେ ପରିଶ୍ରମ କରନ୍ତି, ଚାଷ କରନ୍ତି, ଯାଇକି ଫସଲ କରନ୍ତି, ଗହମ ଚାଷ କରନ୍ତି ଏବଂ ତାଙ୍କର ପରିବାରକୁ ସେଥିରେ ପେଟ ପୋଷଣା ଭର୍ତ୍ତି କରନ୍ତି ବା ତାଙ୍କର ପରିବାର ଗୁଜୁରାଣ ମେଣ୍ଟାନ୍ତି। ଦିନକର କଥା ଏମିତି ଚାଲିଥାଏ। ଗୋଟେ ବର୍ଷର କଥା, ହଠାତ୍ ସେମାନେ ମଞ୍ଜି ବୁଣିଲା ବେଳେ, ଗହମର ମଞ୍ଜି ବୁଣିଲା ବେଳେ ଦେଖିଲେ ବର୍ଷା ଆସିଲା। ଭାରି ଖୁସି ହେଇଗଲେ ଏବଂ ତାଙ୍କ ମନରେ ଆସିଲା ଯେ ଯାହା ହଉ ଏଥର ବଢ଼ିଆ ଫସଲ ହେବ। କିନ୍ତୁ ଦୈବଙ୍କ ହାତରେ ଏମିତି ତାଙ୍କର ଗୋଟେ ଦୁର୍ଭାଗ୍ୟ ପଡ଼ିଲା। ଠିକ୍ ଫସଲ ଯେତେବେଳେ ଅମଳ କରିବାର ଥିଲା, ଏତେ ସୁନ୍ଦର ଫସଲ, କୁଆଡ଼ୁ ଆସିଲା ଝଡ଼ ବର୍ଷା, ଯାହାକି ସବୁ ଫସଲକୁ ନଷ୍ଟ କରିଦେଲା। ସବୁ ଗହମ ମାଟିରେ ମିଶିଗଲା। କୃଷକମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ, ହାହାକାର ଡାକିଲେ, କ'ଣ କରିବେ? 4-5 ଜଣ ତାଙ୍କର ଯେଉଁ କୃଷକମାନେ ଥିଲେ, ସେଥିମଧ୍ୟରୁ ସମସ୍ତେ ଭାଙ୍ଗି ପଡ଼ି ଦୁଃଖରେ ବସି ରହିଲେ। କିଏ କହିଲା ମୁଁ ଏ ଜୀବନ ହାରିଦେବି, ମୋ ପରିବାର କେମିତି ପୋଷିବି? କିଏ କହିଲେ ମୁଁ ଆଉ ପାରୁନାହିଁ। କିନ୍ତୁ ଜଣେ ବ୍ୟକ୍ତି ତାଙ୍କ ଭିତରୁ ଥିଲେ, ସିଏ କ'ଣ କଲେ, ତାଙ୍କର ଯେଉଁ ପୂର୍ବ ରୋଜଗାର, ଯେଉଁ ଆଗରୁ ଗହମ, ସେଥିରେ ଚଳିବା ଆରମ୍ଭ କଲେ। ତାହା ସହିତ ନିଜକୁ ସେ ଷ୍ଟ୍ରଙ୍ଗ କଲେ। ମୁଁ ଦୁଃଖରେ କାନ୍ଦିଲେ ମୋର ଗହମ ଫେରି ଆସିବନି, କି ମୁଁ ଭାବିଲେ ସେଇଟା ହେଇପାରିବ ନାହିଁ। ସେ କ'ଣ କଲେ, ନିଜେ ସେଇ ସମୟ ସିଜିନ୍ ଆସିଯାଇଥିଲା, ଗହମ ଯେତେବେଳେ ଅମଳ ପରେ ପରେ ସେ ଆଳୁ ଚାଷ କରିବାକୁ ଲାଗିଲେ। ସେଇ ସମୟରେ 2-3 ମାସ ଭିତରେ ପୁଣି ସେ ଆଳୁ ଚାଷ କଲେ ଭଲ ଭାବରେ। ଯେତେବେଳେ ଦେଖିଲେ ଆଳୁ ଖୋଳିଲେ, ତାଙ୍କର ବହୁତ ଭଲ ଆଳୁ ଫଳିଥିଲା ଏବଂ ସେ ସୁଲଭ ମୂଲ୍ୟରେ ବଜାରରେ ବିକ୍ରି କରି ଭଲ ପଇସା ମଧ୍ୟ ରୋଜଗାର କରିପାରିଲେ। ଏହାକୁ ଦେଖି ଅନ୍ୟ କୃଷକମାନେ ନିଜକୁ ପଶ୍ଚାତାପ କଲେ ଯେ ଆମେ ମଧ୍ୟ ଯଦି ସେଇଭଳି କରିଥାନ୍ତେ, ମନକୁ ନ ଭାଙ୍ଗିକି, ନିଜ ଉପରେ ଭରସା ରଖିକି, ଆମ ପରିଶ୍ରମ ଉପରେ ଦୃଢ଼ ବିଶ୍ୱାସ ରଖିକି ଯଦି ଆମେ ଯାଇକି ସେଠି ପୁଣି କାମରେ ଲାଗିଥାନ୍ତେ, ହୁଏତ ଆମେ ଆଜି ସେଇ ଦୁଃଖ ପରିସ୍ଥିତିରୁ ମୁକୁଳି ପାରିଥାନ୍ତେ। ତେଣୁ ସେ ଚାଷୀ ଜଣକ ତା ପର ବର୍ଷକୁ ଯେମିତି ପୁଣି ଗହମ ଚାଷ ହୁଏ, ପୁଣି ଗହମ ଚାଷ ଯେଉଁ ଭଳିଆ କଲେ ଏବଂ ତା ଭିତରେ ଯେତେବେଳେ ଦୁର୍ବିପାକ ଆସେ ବା ଦୁଃଖ ଆସେ, ସେ ତାଙ୍କର ନ ବସିକି, ନ ଭାଙ୍ଗିକି, ନିଜ ଉପରେ ଭରସା ରଖିକି, ଯେଉଁଟାକି କୁହାଯାଏ ମନୋବଳ, ତାଙ୍କର ମନୋବଳ ଥିଲା ଯେ ମୁଁ କଲେ ଚାଷ ନିଶ୍ଚିତ ସକ୍ସେସ୍ ହେବି, ମୁଁ ତ ପରିଶ୍ରମ କରିଛି, କାହିଁକି ମୁଁ ଭାଙ୍ଗିଯିବି? କିନ୍ତୁ ଆପଣ ପରିଶ୍ରମ କରିବା ସତ୍ତ୍ୱେ ଯଦି ଆପଣ ନିଜ ମନରୁ ଭାଙ୍ଗିଗଲେ, ଆପଣ କେବେ ବି ଜୀବନରେ ସଫଳ ପାଇପାରିବେ ନାହିଁ। ଏହା ନିରାଟ ସତ୍ୟ, ଇତିହାସର ସାକ୍ଷୀ ଅଛି। ପିଲାମାନେ, ମୋର କହିବାର କଥା ହେଲା, ଆପଣମାନେ ସେମିତି ସେ ଚାଷୀ ପରି ହେବା ଦରକାର। ଏଇ ଗୋଟିଏ ପରୀକ୍ଷାକୁ ଲକ୍ଷ୍ୟ କରି ଯଦି ଆପଣ କହିବେ ମୋର ଖରାପ ହେଇଗଲା, ମୁଁ ଭାଙ୍ଗି ପଡ଼ିବି, ତାହେଲେ ଆପଣ କେମିତି ଆଗକୁ ଯିବେ? ନାଇଁ, ଆପଣଙ୍କୁ ବାରମ୍ବାର ଗୋଟେ ପରେ ଗୋଟେ ଆପଣ କରିବାକୁ ପଡ଼ିବ ପରିଶ୍ରମ। ଆଉ ଯଦି ଆପଣଙ୍କର ପରିଶ୍ରମ ଠିକ୍ ଥିବ, ଆପଣଙ୍କର ସଚୋଟ ପଣିଆରେ ଆପଣ ଥିବେ, ନିଶ୍ଚିନ୍ତ ଭଗବାନ ଆପଣଙ୍କର ଡାକ ଶୁଣିବେ, ଆପଣଙ୍କୁ ସଫଳତା କୌଣସି ନା କୌଣସି ଦିଗରୁ ମିଳିବ।